ସାଙ୍ଗମାନେ ମୁଁ ବର୍ତ୍ତମାନ ବିଲକୁ ଆସିଥିଲି। ଦେଖନ୍ତୁ କଖାରୁ ଗଛ ଲାଗିଛି। କଖାରୁ ଦେଖିଛି ମୁଁ ଆମ ଗାଁ ଭାଇ ସବୁ କଖାରୁ ଲାଗିଛି ବିଲରେ। ଛୋଟ ଛୋଟ ବୁଦା ହେଇଛି। ଛୋଟ ଛୋଟ ବୁଦା ହେଇଛି ନା, ଫୁଲ ହବ ଆଉ। କରାଇଛି ହେଇବା ହେଇଯିବା। ଇଏ ହବ ଯେ ଠିକ୍ ମାନେ ପାଣି ଫାଣି ଭଲ ଶୁଖିଲା ଆଜି ଏଇଥିରେ ଭଲ ହବ। ତାଙ୍କର କାଦୁଅ ଯେଉଁ ହେଇଛି, କାଦୁଅରେ ଗଲା ଘାସ ଯେଉଁ ହେଇନି ସେ ଭଲ ମାଡ଼ିବ, ସିଏ ଭଲ ମାଡ଼ିବ। ପାଗ ବି ମସ୍ତ ହେଇଛି ଆଜି, ପୁରା କୋହଲା ପାଗ, ବର୍ଷା ପାଗ, ମସ୍ତ ପାଗ ଦେଇଛି। ଦେଖନ୍ତୁ କେତେ କଖାରୁ ହେଇଛି ନା। ବର୍ଷା ପୁରା କାଦୁଅ ସାଂଘାତିକ। ଏ ବର୍ଷ ମାନେ ତଳି ପକେଇ ନାହାନ୍ତି ଅଧା ଲୋକ ନା। ବର୍ଷା ତ ସେମିତି ଲାଗି ରହିଛି। ବାହୁଡ଼ା ବୋଲି ବର୍ଷା ଯଦି କମିଲା ଆଉ 4 ତାରିଖ ନା 4 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି। ପୁଣି ତଳି ବି କେହି ପକେଇ ନାହାନ୍ତି। ଆଙ୍କର ଜଣେ ଘାସ ପୁରା ମାଡ଼ି ଯାଇଛି। ଫଳିନି ନା ତମ ମାଟି ବାଟି ଦିଆହେଇଛି। କିଏ ନେଇଗଲାଣି କେଜାଣି ନା ଫଳିନି।